ମାଷ୍ଟର ସ୍ମିଟ୍ରେ ବଡ଼ ପ୍ରତିଶ୍ରୁତି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣର ତାରିଖ ଘୋଷଣା। ଶିଳ୍ପ ଓ ନିଯୁକ୍ତି ଆସିଲେ ରାଜ୍ୟର ହେବ ବିକାଶ। ହେଲେ ଟ୍ରାକ୍ ରେକର୍ଡ କହୁଛି ଅଲଗା କଥା। ପ୍ରତିଶ୍ରୁତି ଘୋଷଣା ବାସ୍ତବ ରୂପ ନେବ ତ? ଦୁବାଇ ଇନ୍ଭେଷ୍ଟମେଣ୍ଟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଅଭୂତପୂର୍ବ ସଫଳତା ମିଳିଥିବାର ଘୋଷଣା। 21,000 କୋଟିରୁ ଅଧିକ ପୁଞ୍ଜିନିବେଶ ସହ 19,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଘୋଷଣା କରିଛନ୍ତି ସରକାର, ଯେଉଁଥିରେ ରହିଛି ବନ୍ଦର, ଏସିଜେଡ୍ ଓ ଆଇସିଟି କ୍ଷେତ୍ରରେ ଡିପି ୱାର୍ଲ୍ଡ ଏବଂ ହିନ୍ଦୁସ୍ତାନ ପୋର୍ଟସ୍ର 8,000 କୋଟି ଟଙ୍କାର ପୁଞ୍ଜିନିବେଶ। ୟୁରିଆ ପ୍ଲାଣ୍ଟ ସ୍ଥାପନ ଲାଗି କୁଏତ୍ର ଏନ୍ବିସିଟି ଗ୍ରୁପ୍ର 5,000 କୋଟି ଟଙ୍କାର ପୁଞ୍ଜିନିବେଶ। ଭୁବନେଶ୍ୱର ଆଇସିଟି କ୍ୟାମ୍ପସରେ ତବ୍ରିତ୍ ଗ୍ରୁପ୍ର 1,000 କୋଟି ଟଙ୍କାର ପୁଞ୍ଜିନିବେଶ। ଲଜିଷ୍ଟିକ୍ ପାର୍କ ପାଇଁ ସରାଫ ଗ୍ରୁପ୍ ଏବଂ ହିନ୍ଦ ଟର୍ମିନାଲ୍ସର 750 କୋଟି ଟଙ୍କାର ପୁଞ୍ଜିନିବେଶ। ଆଉ ଏହି ବୈଠକରେ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ କରିବା ଲାଗି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Odisha has emerged as a leading state in manufacturing. The inherent strength of Odisha is the mining, metallurgy, chemicals, plastics and petrochemical sector make it attractive to industries in the MENA region. ଅନ୍ୟପଟେ ରାଜ୍ୟ ସରକାରଙ୍କ ପୂର୍ବ ଟ୍ରାକ୍ ରେକର୍ଡ କହୁଛି ପୂର୍ବରୁ ଚୀନ, ଜାପାନ, ଇଟାଲୀ, ଜର୍ମାନ ଓ ସାଉଥ୍ କୋରିଆ ପରି 6ଟି ଦେଶରେ ରୋଡ୍ ଶୋ ହୋଇଥିଲେ ବି କୌଣସି ବିଦେଶୀ ପୁଞ୍ଜିନିବେଶକାରୀ ଓଡ଼ିଶା ଆସିନାହାନ୍ତି। ସେହିପରି 2ଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା 303ଟି ଶିଳ୍ପ ପ୍ରତିଷ୍ଠାନ ମଧ୍ୟରୁ 6 ବର୍ଷ ପରେ ବି 169ଟି ଶିଳ୍ପ ସଂସ୍ଥାକୁ ଅନୁମୋଦନ ମିଳିଥିବା ବେଳେ କେହି ବି କାମ ଆରମ୍ଭ କରିନାହାନ୍ତି। ସେହିପରି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ 620ଟି ବୃହତ୍ ଶିଳ୍ପର ଆକଳନ କରାଯାଇଥିବା ବେଳେ କେବଳ 147ଟି ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଛି। ଏହା ବାଦ୍ ସବୁଠୁ ସାଂଘାତିକ କଥା ହେଉଛି ଶିଳ୍ପ ସଂସ୍ଥା ଲାଗି ଦିଆଯାଇଥିବା ସରକାରୀ ଜମିକୁ ବନ୍ଧକ ରଖି ଅନେକ ଶିଳ୍ପ ସଂସ୍ଥା ଋଣ ନେଇ ଫେରାର ହୋଇଯାଇଥିବା ବି ସାମ୍ନାକୁ ଆସିଛି। ନିବେଶକାରୀଙ୍କୁ ଡାକୁଛନ୍ତି ଦୁବାଇରେ, ଆଜ୍ଞା ପୂର୍ବରୁ ତ ଓଡ଼ିଶାରେ ଡାକି କରିଥିଲେ, ବମ୍ବେରେ କନକ୍ଲେଭ କରିଥିଲେ, କେତେ ସଫଳ ହୋଇଛି। ଏସବୁ କେବଳ ସୂର୍ଯ୍ୟଙ୍କୁ ଲାଇଟ୍ ଦେଖେଇବା କଥା। ସମ୍ପୃକ୍ତ ମନ୍ତ୍ରୀ କେତେ ଯାଇଛି? କେବଳ ଦଳେ IAS ଅଫିସର, ଆଉ ଦଳେ ନିଜର ପାଖ ଲୋକ, ଏମିତି ଯାଇଛନ୍ତି। 22 ବର୍ଷ ହେଲା ତ ଗୁଡ଼ାଏ ଘୋଷଣା ହେଇଛି, କେତେଟା ଇଣ୍ଡଷ୍ଟ୍ରି ବସ, କେତେଟା ଷ୍ଟିଲ୍ ପ୍ଲାଣ୍ଟ ହେଲା, କୌଣସିଟା ହେଇନି, କେବଳ ଘୋଷଣାରେ ଘୋଷଣା ହେଇଯାଉ। ଯଦି ଏଠିକି ଆସିବ ଇନଭେଷ୍ଟମେଣ୍ଟ, ଯଦି ଆସିବ ୱିଲ୍ ବି ମାନେ ହାପିଏଷ୍ଟ ପର୍ସନ୍। ଏଠି ଯଦି ଇଣ୍ଡଷ୍ଟ୍ରି ହେବ, ଶିଳ୍ପ କାରଖାନା ହେବ, ପିଲାମାନେ ଯୁବକମାନେ ଯୁବତୀମାନେ ଚାକିରି ପାଇବେ, ତାହେଲେ ଆମେ ଖୁସି ହେବୁ। 22 ବର୍ଷରେ ହେଲାନି କିଛି, ଏତେ ଗୁଡ଼ାଏ ଏମଓୟୁ ହେଇକି, ସେଥିପାଇଁ ଦୁଃଖ ଲାଗୁଛି। 21,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ରଖିଥିଲା ବେଳେ ସେଥିରେ 19,000 ନିଯୁକ୍ତିର ସମ୍ଭାବନା ରହିଛି। ଇଏ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶକୁ ଆଗକୁ। 2-2ଟି ମେକ୍ ଇନ୍ ଓଡ଼ିଶା ପରେ ବି ପୁଞ୍ଜିନିବେଶ ଯୋଜନା କାର୍ଯ୍ୟକାରୀ ହୋଇପାରିନି। ପୋକ୍ସୋ ଗଲା, ମିତଲ ବି ଗଲା। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସମୁଦ୍ର ଆଧାରିତ ବ୍ଲୁ ଇକୋନୋମି, ବୟନ ଶିଳ୍ପ ଓ କପଡ଼ା, ପର୍ଯ୍ୟଟନ ପରି ଶିଳ୍ପର ଅପାର ସମ୍ଭାବନା ଥାଇ ବି ପୁଞ୍ଜିନିବେଶର ସଫଳତା ମିଳିନି। ନିଜ ରାଜ୍ୟରେ ରୋଜଗାର ନ ପାଇ ବାହାରେ 1.5 କୋଟି ଓଡ଼ିଆ କାମ କରୁଛନ୍ତି। ଏହାରି ଭିତରେ ବିଦେଶରେ ପ୍ରବାସୀ ଓଡ଼ିଆଙ୍କ ସହ କଥା ହେବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା, ଆପଣମାନେ ଖୁସି ତ? ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ଆପଣମାନେ ଖୁସି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।